ନମସ୍କାର, ମୁଁ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ କଟକ ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ। ମୁଁ ଆଜି ସକାଳୁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କଟକ ସଦରର ଏବଂ ଗୋଟେ ଖବରକାଗଜରେ ମୁଁ ଦେଖିଲି ଯେ ସେଥିରେ ବାହାରିଛି ମୁଁ ଭାରତୀୟ ଜନତା ଦଳର ସଭ୍ୟ ହୋଇଛି ବୋଲି। ମୁଁ ଏ ଭିଡ଼ିଓଟି ଦ୍ୱାରା ମୋର କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହୁଁଛି, ଏ ଖବରଟି ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ମିଥ୍ୟା ଅଟେ। ମୁଁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟତା ଗ୍ରହଣ କରିନାହିଁ କି କରିବାର ମଧ୍ୟ ମୋର ନାହିଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ସିଏ ମୋର ନୀତି, ମୋର ଆଦର୍ଶ, ସିଏ ମୋର ନେତା ଥିଲେ, ଅଛନ୍ତି ଏବଂ ରହିବେ। ଯେଉଁଭଳି ବ୍ୟକ୍ତିମାନେ ଏଭଳି ମିଥ୍ୟା ଖବରକୁ ପରିବେଷଣ କରିକି ସାମାଜିକ ଗଣମାଧ୍ୟମରେ ଘୃଣ୍ୟ କାମ କରୁଛନ୍ତି, ମୁଁ ତାଙ୍କୁ ତୀବ୍ର ଭାବେ ନିନ୍ଦା କରୁଛି ଏ କାର୍ଯ୍ୟକ୍ରମକୁ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ କାଲି ବି ନବୀନ ପଟ୍ଟନାୟକଙ୍କ ସହିତ ଥିଲି, ଆଜି ବି ଅଛି, ଆଗାମୀ ଦିନ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିବି। ଧନ୍ୟବାଦ।